ଆଉ ରିଷଭ ଭାଇ, ବାରବାଟୀରେ ପ୍ରାକ୍ଟିସଟା କ'ଣ କେମିତି ହେଲା? ଭଲ ହେଇଛି ତ? ଶଳା ବାଳ ପ୍ରାକ୍ଟିସ। ଏଠି ରହିବୁ, ମେଫେୟାର ହୋଟେଲରେ ରହିବୁ, ବାରବାଟୀ ଷ୍ଟାଡ଼ିୟମକୁ ଯିବୁ ପ୍ରାକ୍ଟିସ କରିବାକୁ। ଏ 2-3 ଘଣ୍ଟା ପ୍ରାକ୍ଟିସ ହେଉଛି କି ନ ହେଉଛି, ପୁଣି ଆ ମେଫେୟାର ହୋଟେଲକୁ। କି ବାଳ ପ୍ରାକ୍ଟିସ କରିବୁ ଏଇ ଘଣ୍ଟାଏ 2 ଘଣ୍ଟା ଭିତରେ? ଭାଇ, ଯାହା କୁହ, ଶଳା କାଲି ଲୋକ ଏତେ ହେଇଗଲେ ଯେ ସତିକା ମୋତେ ଯେମିତି ଲାଗିଲା ମ୍ୟାଚ୍ଟା ଅଇକା ଆରମ୍ଭ ହେଇଯିବ କି। ମୋ ମୁଣ୍ଡ ସେମିତି ଖରାପ ହେଇଗଲା। ମୁଁ ଭାବିଲି ବୋଧେ ବୋଲିଂ ଫୋଲିଂ କରି ଟସ୍ ଫସ୍ ପକେଇବା ବୋଧେ। ଏବେ ପାଣ୍ଡିଆ ହେଉଛି ଚୋରା ପିରତି, ତାକୁ ଦେଖିବା ପାଇଁ ଲୋକ ପ୍ରବଳ ଆସିଥିଲେ। କ'ଣ ସେ ଗଲାବେଳକୁ ଲୋକ ସବୁ ବାଇଆ ହେଇଯାଉଛନ୍ତି ଦେଖିବା ପାଇଁ। ହଁ, ଆମର ଗୋଟେ ପୁରୁଣା ଟୋକା ଆଉ, ସିଏ ଯେମିତି ତା ମାଇକିନିଆ ସେମିତି, ତେଣୁକରି ତାକୁ ଦେଖିବାକୁ ଦୁନିଆ ଲୋକ ଆସିଥିଲେ। ଆଉ କ'ଣ ଆମକୁ କିଏ ପଚାରିବ? ଆମେ ଖାଲି କ୍ରିକେଟ ପ୍ରାକ୍ଟିସ୍ କରିବାକୁ ଏ ହୋଟେଲରୁ ସେ ଷ୍ଟାଡ଼ିୟମ୍, ସେ ଷ୍ଟାଡ଼ିୟମ୍ଠୁ ଏ ହୋଟେଲ। କିନ୍ତୁ ହଁ, ଆମର ଫ୍ରେଣ୍ଡସ୍ ମାନେ ପ୍ରବଳ ଆସିଥିଲେ ଆଉ ପ୍ରବଳ ଭିଡ଼ ହେଇଥିଲା କାଲି। ମୋତେ ତ ଯେମିତି ଲାଗିଲା ଟସ୍ ପଇଲା ଆଉ। ଆବେ, ଆମେ ବି ଯଦି ସେ ସାଉଥ ଆଫ୍ରିକା ଟିମ୍ ସହିତ ପଳେଇ ଆସିଥାନ୍ତୁ 12ଟା 1 ବେଳକୁ, ତାହେଲେ ଭାରି ବଢ଼ିଆ ହେଇଥାନ୍ତା। ଆଉ ଏତେ ଲେଟ୍ରେ ଆସିକି ସନ୍ଧ୍ୟା ବୁଡ଼ିଗଲା, ଆଉ ଭଲରେ ଦେଖାଗଲା ନାହିଁ କି ପ୍ରାକ୍ଟିସ୍ ଠିକ୍ସେ ହେଇପାରିଲା ନାହିଁ। ଦେଖାଯାଉ କାଲିକା ମ୍ୟାଚ୍ରେ କ'ଣ ହେଉଛି। ଭଲ ଖେଳିବା ଯଦି ଭଲ କଥା, ନହେଲେ ଆମର ଏ ସୁର ଭାଇ ଯିଏ ଗାଣ୍ଟେ ଛାଟ ମାରିକି ଆମକୁ ଏଠୁ ଭଗେଇବ। ଭାଇ, ବାରବାଟୀ ଷ୍ଟାଡ଼ିୟମରେ ମ୍ୟାଚ୍ଟା ଜିତିବା ତ, ନହେଲେ କିଳା ରେଡ଼ି କରି ରଖିଛନ୍ତି, ଏକାଥରେ ଗାଣ୍ଡି ଆଡ଼େ ଦେବେ, ଆମକୁ ଏଠି ବିଦା କରିବେ। କେଉଁ ଶଳା ବି ଆଉ ଟାଟା ବାଏ ବାଏ କରିବ ନାହିଁ। ଆ ତୁ ବ୍ୟସ୍ତ ହନା ମ। ଏବେ ପାଣ୍ଡିଆ, ତୁ ଏ ଚୁପଚାପ ହେଇକି କାହିଁ ବଇଛୁ କିରେ? କ'ଣ କହୁନୁ ନା? ଅଇକା ଚୁପଚାପ ହେଇ ବସିଛୁ, ଏକାଥରେ ଷ୍ଟାଡ଼ିୟମରେ 6-4 ମାରି ପୁରା ଫ୍ରେଣ୍ଡସ୍ଙ୍କ ମନ ଜିତିଯିବୁ।